ଏ କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ ହ୍ୱାଟ୍ସଆପ୍ରେ ଗୋଟେ ଛୋଟିଆ ଶ୍ଳୋକ ପଠାଇଥିଲେ, ଜଳ ବିନ୍ଦୁ ନିପାତେନ ପୂର୍ୟତେ କର୍ମଶଃ ଘଟଃ ସୁବିଦ୍ୟାନଂ ଧନସ୍ୟ ଚ ଧର୍ମସ୍ୟ ଚ। ତାର ପ୍ରକୃତ ଓଡ଼ିଆ ଅନୁବାଦ ମୁଁ କରିଛି, ବିନ୍ଦୁ ବିନ୍ଦୁ ଜଳେ ନଦୀ ନିର୍ଝର ସେ ପାରାବାର ଧୀରେ ଧୀରେ ଶିଶୁ ଶିଖଇ ଯଥା ପଡ଼ି ଚାଲିବାର ଏମନ୍ତ ଜୀବନେ ସଞ୍ଚିବୁ ଯଦି ସେ ତିନି ଦ୍ରବ୍ୟ ବିଦ୍ୟା ଧନ ଧର୍ମ ସଞ୍ଚି ପାରିଲେ ହେବ ଜୀବନ ଭବ୍ୟ। ଯେଉଁ କଥା ବିବେକାନନ୍ଦ କହନ୍ତି ଡିଟର୍ମିନେସନ, ଯାହା ପାଖରେ ଧୈର୍ଯ୍ୟ ଅଛି ତା ପାଖରେ ସବୁ ଅଛି। ଗୋଟେ ଶିଶୁ ଗୋଟାଏ ଦିନରେ ଚାଲିବା ଶିଖିପାରେନି, ଗୋଟାଏ ନଦୀ ଗୋଟାଏ ନାଳ ଗୋଟିଏ ସମୁଦ୍ର ଗୋଟିଏ ଦିନରେ ପୂର୍ଣ୍ଣ ହୋଇନାହାନ୍ତି। ବିନ୍ଦୁ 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 ଜଳ, ଇଏ ଧୈର୍ଯ୍ୟ ଶକ୍ତି ଯାହା ପାଖରେ ଅଛି ସେ ତିନୋଟି ଦ୍ରବ୍ୟକୁ ଅନାୟସରେ ଅର୍ଜନ କରିପାରିବ। ଗୋଟିଏ ହେଲା ବିଦ୍ୟା, ଗୋଟିଏ ହେଲା ଧନ, ଆଉ ଗୋଟିଏ ହେଲା ଧର୍ମ। ଗୋଟାଏ ଦିନରେ କେହି ଧନୀ ହୋଇନାହାନ୍ତି, ଗୋଟାଏ ଦିନରେ କେହି ବିଦ୍ୟାବାନ ହୋଇନାହାନ୍ତି, ଗୋଟାଏ ଦିନରେ କି ଧାର୍ମିକ ହୋଇନାହାନ୍ତି। ତେଣୁକରି ଏ ତିନି ଦ୍ରବ୍ୟକୁ ସଞ୍ଚିବାକୁ ହେଲେ, ଅର୍ଜନ କରିବାକୁ ହେଲେ ଆମ ପାଖରେ ଧୈର୍ଯ୍ୟ ରହିବା ଦରକାର। ଧୈର୍ଯ୍ୟ ହେଉଛି ଜୀବନର ପ୍ରତିଟି ଲକ୍ଷ୍ୟ ପୂରଣ କରିବାର ମୂଳ ମନ୍ତ୍ର। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ୁଛି, ଆସନ୍ତୁ ଯେତେ ଧୈର୍ଯ୍ୟ ଅଛି ସେ ଧୈର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିବା। ଏବେ ପଞ୍ଜିକାର କଥା, 31/10/2019 ଗୁରୁବାର, ଚନ୍ଦ୍ରମା ବିଛା ରାଶିରେ 9:32 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯାଉଛନ୍ତି। ତିଥି ଚତୁର୍ଥୀ, 1:01 ପରେ ପଞ୍ଚମୀ ହେବେ, ନକ୍ଷତ୍ର ଜ୍ୟେଷ୍ଠା, 9:30 ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ମୂଳା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 12:54 ସରିବେ 2:19, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା 5:51-7:21, ଦିବା 1:23-2:53। ଆଜି ମହେନ୍ଦ୍ର ବେଳା ନାହାନ୍ତି, ଶୁଦ୍ଧ ଶୁଭ ସମୟ 5:51-7:21 ଏବଂ ସନ୍ଧ୍ୟାରେ 5:69-9:30, ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି 9:32 ପରେ ତୁଳା ଓ କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା ଓ କୁମ୍ଭ ରାଶିରେ ଆଜି ମଧ୍ୟ ଘାତ ବାର, ତେଣୁକରି ଆପଣମାନେ ଟିକେ ସତର୍କ ରହିବେ ଶୁଭକର୍ମ ସମ୍ପର୍କରେ। ତିଥି ଅଛନ୍ତି ରିକ୍ତ ଅଛନ୍ତି, କରଣ ବିଷ୍ଟି ଅଛନ୍ତି, ନକ୍ଷତ୍ର ଜ୍ୟେଷ୍ଠାର ଚତୁର୍ଥ ପାଦ ଏବଂ ଅଶ୍ୱିନୀ ନକ୍ଷତ୍ରର ପ୍ରଥମ ପାଦ ଭୋଗ ହେଉଛନ୍ତି, ଯାହା ଗଣ୍ଡ ଏବଂ ମୂଳା ନକ୍ଷତ୍ର ଦ୍ୱିତୀୟ ପାଦ ବେଦ ଅଛନ୍ତି। ତେଣୁକରି ଆଜି କୌଣସି ଶୁଭ କାମ ଆମେ କରିପାରିବାନି। ଯେଉଁମାନେ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବେ ଜ୍ୟେଷ୍ଠା। 9:32 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ରାଶି ପରିବର୍ତ୍ତିତ ହୋଇକି ଧନୁରାଶି ରହୁଛନ୍ତି ଏବଂ ନକ୍ଷତ୍ର ମୂଳା ମୂଳାଧନୁ ହେଉଛନ୍ତି। ଏଇଟା ଥିଲା ସଂକ୍ଷିପ୍ତ ଭାବରେ ପଞ୍ଜିକାର କଥା, ଏବେ ରାଶିମାନଙ୍କର କଥା। ମେଷରାଶି, ମେଷରାଶି ପାଇଁ ଚନ୍ଦ୍ରମା ଅବସ୍ଥାନ କରିବେ ଅଷ୍ଟମ ଭାବରେ। ଆଜି ମଧ୍ୟ କାର୍ଡ଼ ଆସୁଛନ୍ତି 5 of Pentacles ଏବଂ ଆସ୍ ଅଫ୍ ୱାଣ୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ମେଷରାଶିର ବ୍ୟକ୍ତିମାନେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଠିକ୍ ନ ହୋଇପାରେ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ରହିଲେ ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ହୋଇଛନ୍ତି, ଯେହେତୁ ଅଷ୍ଟମ ଭାବରେ ଚନ୍ଦ୍ରମା। ଅଷ୍ଟମ ଭାବରେ ଗୁରୁଚନ୍ଦ୍ର ବୁଦ୍ଧ ଶୁକ୍ର ଏକତ୍ର ଅବସ୍ଥାନ କରିବା ଆପଣଙ୍କର ଶତ୍ରୁ ବୃଦ୍ଧିର ସୂଚନା ଦେଇଥାନ୍ତି। ଅଯଥାରେ ଅନ୍ୟମାନଙ୍କୁ ଶତ୍ରୁ କରିବେ, ଅଯଥାରେ ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଥିଲେ ସେଇମାନେ ହିଁ ଶତ୍ରୁ ହିଁ ତିଆରି ହେବେ। ଆପଣଙ୍କ ପାଇଁ ଆବଶ୍ୟକ ଅଛି ବାକ୍ ସଂଯମର। 5 of Pentacles ଆପଣଙ୍କ କିଛି ଗୋଟେ ପାର୍ସିଆଲିଟିର କଥା କହୁଛି ଯାହା ଆପଣଙ୍କ ପ୍ରତି ହୋଇପାରେ। କ୍ଲିଙ୍ଗ 108 ଥର ଜପ୍ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି, ପେଜ୍ ଅଫ୍ କପ୍ସ ଆସୁଛନ୍ତି, 6 of Wands ଆସୁଛନ୍ତି, ଚନ୍ଦ୍ରମା ଅବସ୍ଥାନ କରିବେ ସପ୍ତମ ଭାବରେ, ଭଲ କଥା। ଶୁଭଙ୍କ 6, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପେଜ୍ ଅଫ୍ କପ୍ସ, କୌଣସି ଏକ ଏଣ୍ଟରଟେନିଂ କାର୍ଯ୍ୟରେ ଆପଣ ଭାଗ ନେଇପାରନ୍ତି, ନିଜକୁ ଏଣ୍ଟରଟେନମେଣ୍ଟ କରିବାର ବହୁତ ସାରା ଯୋଗାଡ଼ ଆପଣଙ୍କ ପାଇଁ ହୋଇଯାଇପାରେ। 6 of Wands, ଅନ୍ୟମାନଙ୍କୁ ଆପଣ ଆକର୍ଷିତ କରିବେ, ଆପଣଙ୍କର ପଦାଙ୍କ ଅନ୍ୟମାନେ ଅନୁସରଣ କରିବେ, କାହା ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ବ୍ୟକ୍ତିଗତ ଜୀବନରେ ଅହେତୁକ ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ପ୍ରତିକାର ସ୍ୱରୂପ ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟଦେବୀଙ୍କୁ ପ୍ରଦାନ କରନ୍ତୁ। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି,
ଦ ଫୁଲ୍ ଏବଂ ସିକ୍ସ ଅଫ୍ ସୋର୍ସ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ, ଶୁଭଙ୍କ ଛଅ, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଭଲ ରହିବ, ଲଭରୁମାଂସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ବେପରୁଆ ହୁଅନ୍ତୁ ନାହିଁ, ନିଜ ଉପରେ କନଫିଡେନ୍ସ ରହୁ, କିନ୍ତୁ ଓଭର କନଫିଡେଣ୍ଟଟା ସବୁବେଳେ ଖରାପ କଥା। ଆଜି ଟିକେ ଟିକେ ଭୁଲ ଡିସିସନ ପାଇଁ ଆପଣ ନିଜର ଲୋକମାନଙ୍କ ରିଲେସନସିପ୍କୁ ହରାଇ ପାରନ୍ତି। ଅଯଥାରେ ବନ୍ଧୁ କରନ୍ତୁ ନାହିଁ, ଅଯଥାରେ ବନ୍ଧୁଙ୍କ ସହିତ ସମୟର ଅପଚୟ କରନ୍ତୁ ନାହିଁ। ଆଜି ଈଶ୍ୱର ଆପଣଙ୍କ ପାଖରେ ସବୁ ରଖିବେ, କିନ୍ତୁ ଟିକେ ଧୈର୍ଯ୍ୟ ଶକ୍ତିର ଅଭାବ ବୋଧ ରଖିବେ, କିନ୍ତୁ କର୍ମଜୀବନ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣ ଆଜି କେଶରର ତିଲକ ଲଗାଇବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି କାର୍ଡ଼ ଆସୁଛନ୍ତି, ଫୋର୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସୁଛନ୍ତି, କିଙ୍ଗ୍ ଅଫ୍ ସୋର୍ଡ଼ସ୍, ଶୁଭଙ୍କ ଛଅ, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଫୋର୍ ଅଫ୍ ପେଣ୍ଟାକ୍ଲସ୍ ଆସୁଛନ୍ତି, ଚନ୍ଦ୍ରମା ଗୁରୁଚନ୍ଦ୍ର ଯୁକ୍ତ ଅଛନ୍ତି, ଅନ୍ୟମାନଙ୍କ ଗହଣରେ, ଆପଣମାନଙ୍କୁ ଭଲ ପାଉଥିବା ଲୋକମାନଙ୍କ ଗହଣରେ ସମୟର ଅତିବାହିତ ହେବ। ଫୋର୍ ଅଫ୍ ପେଣ୍ଟାକ୍ଲସ୍ ଆଜି ଆପଣଙ୍କୁ କେହି ଅର୍ଥ ସାହାଯ୍ୟ କରିପାରନ୍ତି, ଆର୍ଥିକ ଉନ୍ନତି, ଆର୍ଥିକ ଦିଗର ଉନ୍ନତିର ରାସ୍ତା ଆଜିର ଦିନରେ ଉନ୍ମୋଚିତ ହୋଇପାରେ। ଆପଣଙ୍କର ଅନେକ ଦିନର ଆଶା ସ୍ୱପ୍ନ ସଫଳ ହେବାକୁ ଯାଉଛି। ହୃଦୟରେ ଭଲ ପାଇବା ଏବଂ ମୁହଁରେ ଅନ୍ୟମାନଙ୍କ ପ୍ରତି ରାଗ, ଯାହା ଅନ୍ୟମାନଙ୍କୁ ପରିବର୍ତ୍ତନ କରିବ, ଆପଣଙ୍କ ରାସ୍ତାରେ ଅନ୍ୟମାନେ ଚାଲିବାକୁ ଚେଷ୍ଟା କରିବେ। ପ୍ରତିକାର ସ୍ୱରୂପ ଏଙ୍ 108 ଜପ୍ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ସିଂହ ରାଶି ଦୁଇଟି ଯାକ ଭଲ କାର୍ଡ଼, ଦ ହିରୋ ପାଣ୍ଟ ଷ୍ଟ୍ରେଙ୍ଥ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଚତୁର୍ଥ ଭାବରେ, ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିଜ କାବିଲିୟତ ବା ନିଜର ପ୍ରତିଷ୍ଠା ଆପଣ ନିଜେ ହିଁ କରିବେ, ନିଜ ଯୋଗ୍ୟତାକୁ ପ୍ରତିପାଦନ କରିବାରେ ସଫଳ ହେବେ ଆପଣ। ଦ ହିରୋ ପାଣ୍ଟ ନିଜେ ନିଜ ଭିତରେ ବଞ୍ଚିବାକୁ ଚେଷ୍ଟା କରିବେ, ଆପଣା ଛାଇ ଆପଣଙ୍କର ପ୍ରତିଟି ଅସୁବିଧା ଓ ପ୍ରତିଟି ସମସ୍ୟା ସମାଧାନ ହୋଇଯିବ। ପିତାପୁତ୍ରରେ ଏକ ଅପୂର୍ବ ସମନ୍ୱୟ ସମ୍ପର୍କ ଦେଖାଦେବ, ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ରହିଛନ୍ତି, କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମପ୍ରାପ୍ତି ଏବଂ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନର ସୂତ୍ର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଏକ ଭଲ ଦିନ ରହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ। କନ୍ୟା ରାଶି ଦ ଏମ୍ପରର୍ ଏବଂ ଦ ହର୍ମିଟ୍ ଦୁଇଟି ଯାକ ଭଲ କାର୍ଡ଼, ଲଗ୍ନସ୍ଥ ମଙ୍ଗଳ, ଦ୍ୱିତୀୟସ୍ଥ ରବି, ତୃତୀୟସ୍ଥ ଚନ୍ଦ୍ର ବୁଧ ଆଉ ଶୁକ୍ର, ଶୁଭଙ୍କ ଛଅ, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ କିନ୍ତୁ ଭଲ ରହିବ, ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ଏମ୍ପରର୍ ଆଉ ଦ ହର୍ମିଟ୍ ନିଜେ ନିଜର ଜଜ୍ କରିବେ, ନିଜ ଭିତରେ ଥିବା ଲାକୁନାକୁ ଆଜି ଆପଣ ଖୋଜିପାରନ୍ତି। ଦ ହର୍ମିଟ୍ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ, ନିଜକୁ ଅନ୍ଧାରରେ ବୁଡ଼େଇ ଦେବେ, ଯେମିତି ଦୀପ ତଳ ଅନ୍ଧାର ଥାଏ। ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରୁ କରୁ ନିଜ ପାଇଁ ସମୟ କିଛି ବଞ୍ଚିବନି। ଦ ହର୍ମିଟ୍ କାର୍ଡ଼ କନ୍ୟା ରାଶିର ବ୍ୟକ୍ତିମାନେ ବନ୍ଧୁମାନଙ୍କ ଗହଣରେ ଅନେକ କିଛି ସମୟ ବିତିପାରେ, କିନ୍ତୁ କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରନ୍ତି, ମାନସିକ ସାହାଯ୍ୟ କରିପାରନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ଆପଣ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି ଦ ଟାୱାର ଆସୁଛନ୍ତି, ଫୋର୍ ଅଫ୍ ସୋର୍ସ ଆସୁଛନ୍ତି, ଶୁଭଙ୍କ ଛଅ, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି, ଯେ ଦ୍ୱିତୀୟ ଭାବରେ ଚନ୍ଦ୍ରମା, ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିଛି ଗୋଟେ ଶେଷ, କିଛି ଗୋଟେ ଆରମ୍ଭ, କିଛି ଗୋଟେ ନୂଆ ନିଷ୍ପତ୍ତି ଆପଣଙ୍କ ପାଇଁ ଦେଖାଯାଇପାରେ। ଫୋର୍ ଅଫ୍ ସୋର୍ସ ଆଜି କାହା ସହିତ ସମ୍ପର୍କ ବୃଦ୍ଧି ପାଇପାରେ, କିଛି ନୂଆ କାମ ମିଳିପାରେ, କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ଯେଉଁମାନେ ଗୃହିଣୀ ଅଛନ୍ତି ସେମାନେ ଆଜି ନିଜ ଜୀବନସାଥୀଙ୍କଠୁ ଏମିତି କିଛି ସ୍ନେହ, ଏମିତି କିଛି ଶ୍ରଦ୍ଧା ଅବବୋଧ ହେବେ, ଯାହା ସେମାନଙ୍କ ଜୀବନକୁ ଖୁସିରେ ଭରିଦେବ। ଅର୍ଣ୍ଣାମେଣ୍ଟସ୍ କିଣିବା, ଘରକରଣା ଜିନିଷ କିଣିବା, ବାହାରେ ବୁଲାବୁଲି କରିବା, ସୁଖାଦ୍ୟ ଭୋଜନର ଅବସର ମଧ୍ୟ ପ୍ରଦାନ କରିପାରନ୍ତି ଈଶ୍ୱର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଇଷ୍ଟଦେବୀଙ୍କ ଉଦ୍ଦେଶ୍ୟରେ
ଗୋଟିଏ ପଞ୍ଚବର୍ଣ୍ଣୀ ପୁଷ୍ପର ହାର ଦେବାର ଅଛି। ବିଛା ରାଶି କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି ଏବଂ ଆସ୍ ଅଫ୍ ସୋର୍ସ ଆସୁଛନ୍ତି। ଶୁଭଙ୍କ ଛ, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ, ଲଭ୍ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଲଗ୍ନ ଭାବରେ ଚନ୍ଦ୍ର ବୃହସ୍ପତି ଗୁରୁଚନ୍ଦ୍ରୀ ଯୋଗ, ଏ ବଡ଼ ସୁନ୍ଦର କଥା। ଏମିତିରେ ଲଗ୍ନରେ ବୃହସ୍ପତିଙ୍କର ଅବସ୍ଥାନକୁ ଠିକ୍ ବୋଲି ଆମେ ଭାବିନି, କିନ୍ତୁ ଆସ୍ ଅଫ୍ ସୋର୍ସ ଆଜି ଶତ୍ରୁମାନଙ୍କୁ ମିତ୍ରତା ଆବଶ୍ୟକତା ସ୍ୱୀକାର କରିବାରେ ସାହାଯ୍ୟ କରିବେ। କିଙ୍ଗ ଅଫ୍ ୱାଣ୍ଡସ୍ ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ସମ୍ଭାବନା ଦେଖାଯାଉଛନ୍ତି। ଭାଇ ଭାଇ ଭିତରେ ଥିବା ଶତ୍ରୁ ତାର ଅନ୍ତ ଘଟିବ। ଆପଣାର ଆପଣାର ହେବେ, ପର ବି ଆପଣାର ହେବେ। ବିଚାରାଶ୍ର ବ୍ୟକ୍ତିମାନେ ଆଜି କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆମୋଦିତ କରିବ, ଉନ୍ମାଦିତ କରିବ। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହୋଇପାରେ। ଓମ୍ ଭୂମାୟ ନମଃ ଏ ମନ୍ତ୍ର ଶୁଭ ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି ଥ୍ରୀ ଅଫ୍ ସୋର୍ସ କୁଇନ୍ ଅଫ୍ ପେଣ୍ଟାକଲ୍ସ ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସବୁ ଠିକ୍ ଅଛି, କିନ୍ତୁ ଇନକମ୍ ଠୁ ଖର୍ଚ୍ଚର ପରିମାଣ ବଢ଼ିବ। ଆପଣ ଯାହା ଆଶା କରୁନଥିଲେ ସେମିତି କିଛି ଆଶା ଆଜିର ଦିନରେ ଚରିତାର୍ଥ ହେବାର ଅଛନ୍ତି, କିନ୍ତୁ ଦ୍ୱାଦଶ ଭାବରେ ଚନ୍ଦ୍ର ବୁଦ୍ଧ ବୃହସ୍ପତି ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଗୁରୁଜନ ବିରୋଧୀ କରାଇବ। ଆବଶ୍ୟକତାଠୁ ବେଶୀ ଖର୍ଚ୍ଚ କରାଇବ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହୋଇଯାଇପାରେ, କିଛି ଦ୍ରବ୍ୟ ହାନି ଦ୍ରବ୍ୟ ନଷ୍ଟର ସମ୍ଭାବନା ଦେଖାଯାଉଛନ୍ତି। ଆଜିର ଦିନରେ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଆପଣଙ୍କ ପାଇଁ ଅଛି। ଧନୁରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ହଳଦୀ ପ୍ରବାହିତ ଜଳ ରାଶିରେ ଅର୍ପଣ କରିବାର ଅଛି। ମକର ରାଶି ଦ ଲଭର୍ସ ଆସୁଛନ୍ତି, ଟୁ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ ଛ, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି, ଯେହେତୁ ଏକାଦଶ ଭାବରେ ଚନ୍ଦ୍ରମା। ଲଭର୍ ୱାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଗୋଟେ ଅଜବ୍ କମ୍ବିନେସନ୍, ଦ ଲଭର୍ସ କାର୍ଡ, ଟୁ ଅଫ୍ କପ୍ସ, ଏ ଦୁଇଟି ଯାକ ଭୌତିକ ସୁଖ ଆଡ଼କୁ ଆକର୍ଷିତ କରନ୍ତି। ଆଜି ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଅବସର ଈଶ୍ୱର ପ୍ରଦାନ କରିବେ। ଅନେକ ଦିନର ଭେଟ ହୋଇନଥିବା ବନ୍ଧୁଙ୍କ ଗହଣରେ କିଛି ମୁହୂର୍ତ୍ତ ଆପଣ ବିତେଇବେ। ଆପଣଙ୍କ ଭିତରେ ଜିଜ୍ଞାସାର ଅନ୍ତ ଘଟିବ, ଲାଳସାର ଅନ୍ତ ଘଟିବ। ଯାହା ଇଚ୍ଛା କରୁଥିଲେ ସେମିତି କିଛି ଇଚ୍ଛା ପରିତୃପ୍ତି ଲାଭ କରିବ। ସପରିବାରରେ ଭ୍ରମଣରେ ଯାଇପାରନ୍ତି, ସପରିବାରରେ ଆମୋଦଦାୟକ କାର୍ଯ୍ୟରେ ଲିପ୍ତ ହୋଇପାରନ୍ତି। କିଛି ମାଙ୍ଗଳିକ କାର୍ଯ୍ୟ କରିବାର ନିଷ୍ପତ୍ତି ବୋଧ ମଧ୍ୟ ଆଜିର ଦିନରେ ଆସିପାରେ। ଓମ୍ ସଂ ଶନିଶ୍ୱରାୟ ନମଃ ଦିବ୍ୟ ମନ୍ତ୍ର ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କୁମ୍ଭ ରାଶି କିଙ୍ଗ ଅଫ୍ କପ୍ସ ଆସୁଛନ୍ତି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଦୁଇଟି ଯାକ ଇମୋସନାଲ୍ କାର୍ଡ଼। ଶୁଭଙ୍କ ଆଠ, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦଶମ ଭାବରେ ଚନ୍ଦ୍ରବୁଦ୍ଧ ବୃହସ୍ପତି ଶୁକ୍ରଙ୍କର ଏକତ୍ର ଅବସ୍ଥାନ, କିଙ୍ଗ ଅଫ୍ କପ୍ସ, ନାଇନ୍ ଅଫ୍ କପ୍ସ, ଏ ଆପଣାର ଲୋକଙ୍କୁ ଆପଣାର କରିବାର କଥା କୁହନ୍ତି। କର୍ମ ଜୀବନର ଆରମ୍ଭର କଥା କୁହନ୍ତି। କର୍ମ ଜୀବନରେ ଯେତେ କର୍ମଚାରୀ ଅଛନ୍ତି ଆପଣଙ୍କୁ ମିତ୍ରବତ୍, ବନ୍ଧୁବତ୍, ଭାତୃବତ୍ ବ୍ୟବହାର କରିପାରନ୍ତି। ପ୍ରତିଟି ଅସୁବିଧା, ପ୍ରତିଟି ସମସ୍ୟା ଆପଣଙ୍କର ଆପଣା ଛାଏ ଅନ୍ତ ଘଟିପାରେ। ନୂତନ କର୍ମପ୍ରାପ୍ତି, ନୂତନ ସୁଯୋଗ ପ୍ରାପ୍ତି ଏବଂ ସୌଭାଗ୍ୟ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ସୋରିଷ ତେଲ ସାମାନ୍ୟ ମାଟିରେ ଢାଳିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ମୀନରାଶିର କଥା, କିଙ୍ଗ ଅଫ୍ ପେଣ୍ଟାକଲ୍ସ, କୁଇନ୍ ଅଫ୍ ୱାଣ୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ ଦୁଇ, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନବମ ଭାବରେ ଚନ୍ଦ୍ରମାଙ୍କର ଏକତ୍ରିତ ହେବା, ଇଏ ବଡ଼ ସୁନ୍ଦର କଥା। ଧାର୍ମିକ କରିବେ, ଧାର୍ମିକ ବିଚାରବୋଧ ଭିତରେ ଆପଣଙ୍କର ମନୋନିବେଶ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ। ଯାହା ଇଚ୍ଛା ଥିଲା ସେ ଇଚ୍ଛା ବହୁତ ଜଲ୍ଦି ଚରିତାର୍ଥ ହେବାକୁ ଯାଉଛି। ଅର୍ଥ ପ୍ରାପ୍ତିର ସୁଯୋଗ ନିଶ୍ଚିତ ଭାବରେ ଈଶ୍ୱର ପ୍ରଦାନ କରିବେ। ଖର୍ଚ୍ଚ ଅଧିକ ହେବ, ସେହି ଅନୁସାରେ ଆପଣଙ୍କ ପାଇଁ ପ୍ରାପ୍ତିର ଆଗମନ ମଧ୍ୟ ଘଟିବ। କୁଇନ୍ ଅଫ୍ ୱାଣ୍ଡସ୍ କିଛି ନୂଆ ଦାୟିତ୍ୱବୋଧ ବଢ଼ିବ। କିଙ୍ଗ ଅଫ୍ ପେଣ୍ଟାକଲ୍ସ ଆପଣଙ୍କର କିଛି ନୂତନ ପ୍ରାପ୍ତି, କିଛି ନୂଆ ଅର୍ଣ୍ଣାମେଣ୍ଟସ୍ କିଣିବା, କିଛି ଉପହାର ଉପଢୌକନ ପ୍ରାପ୍ତିର ସୂଚନା ଦେଉଛନ୍ତି।
ପ୍ରତିକାର ସ୍ୱରୂପ ବ୍ରାହ୍ମଣଙ୍କୁ ଦର୍ଶନ କରନ୍ତୁ ବା ପ୍ରଣାମ କରନ୍ତୁ, କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ବିଶେଷ ଉପାୟ ଗୋଟେ ଛୋଟ କଥା ଦେଖୁଛନ୍ତି, ଯଦି ଆପଣଙ୍କର କୌଣସି ବନ୍ଧୁ କୌଣସି ସାଙ୍ଗ ବହୁତ ଦିନ ଧରି ଆପଣଙ୍କଠୁ ଦୂରରେ ରହିଛନ୍ତି, ଆପଣଙ୍କୁ ମନେ ପକାଉ ନାହାନ୍ତି, ତେବେ କ'ଣ କରିବେ? ପ୍ରତ୍ୟେକ ଦିନ ଚଉରା ମୂଳରେ ହଳଦିଆ ରଙ୍ଗର ମୁରୁଜ ନେଇକି ତାଙ୍କ ନାଁ ଲେଖନ୍ତୁ। ଲେଖି ସାରିଲା ପରେ ସେ ସମସ୍ତ ମୁରୁଜକୁ ପୁଣି ଥରେ ଲିଭେଇ ଦିଅନ୍ତୁ, ଏକାଠି କରନ୍ତୁ ଏବଂ ତାକୁ ନେଇ ପ୍ରବାହିତ ଜଳରାଶିରେ ବିସର୍ଜନ କରନ୍ତୁ, ମନେ ପକାନ୍ତୁ ତାକୁ। ଯଦି କରିପାରୁନାହାନ୍ତି ସବୁଦିନ, ତେବେ ପ୍ରତ୍ୟେକ ଶୁକ୍ରବାର ଦିନ ଏଇ କଥାଟି କରନ୍ତୁ, ତାର ପ୍ରଭାବ ନିଶ୍ଚିତ ଭାବରେ ଆସିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ଆଇନ୍ଡ କରିବାକୁ। ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଏବଂ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।